ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତିଟିକୁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ଆପଣମାନେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ, କେବଳ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଏବଂ ଏଠି ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ବିଟ୍ ବାଇ ବିଟ୍ ବୁଝିବା ପଦବୀ କ'ଣ ରହିଛି, କିପରି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ ରହିଛି ଅଫିସ ଅଫ୍ ଦ ଡିଷ୍ଟ୍ରିକ୍ଟ ଆଣ୍ଡ ସେକ୍ସନ ଜଜ୍ କମ୍ ଚେୟାରମ୍ୟାନ୍ DLSA ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି କଳାହାଣ୍ଡି ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଜୁନିୟର କ୍ଲର୍କ ପଦବୀ ଖାଲି ଅଛି। ଦେଖନ୍ତୁ, ଏଠି ଆପଣଙ୍କ ତିନୋଟି ପଦବୀ ଖାଲି ଅଛି। ଜୁନିୟର କ୍ଲର୍କ ପଦବୀ ପାଇଁ 8,880 ଟଙ୍କା ଆପଣଙ୍କୁ ମନ୍ଥଲି ସାଲାରି ମିଳୁଛି। ଗୋଟେ ପଦବୀ ଏଠି ଆପଣଙ୍କର ଖାଲି ଅଛି ଅନରିଜର୍ଭ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଏବଂ SC/BC ପିଲାମାନଙ୍କ ପାଇଁ ଗୋଟେ ରହିଛି, ST ପିଲାମାନଙ୍କ ପାଇଁ ଗୋଟେ ରହିଛି, ମହିଳାମାନଙ୍କ ପାଇଁ। ଦେଖନ୍ତୁ, ଏଠି ନମ୍ବର ଅଫ୍ ପୋଷ୍ଟ ଇଣ୍ଡିକେଟେଡ୍, ଆପଣଙ୍କର ଏଇ ପୋଷ୍ଟ ବଢ଼ିପାରେ କିମ୍ବା କମିପାରେ ସେମିତି କିଛି କହିହେବ ନାହିଁ, ଯାହାକି ଇଣ୍ଡିକେଟ୍ ଆପଣଙ୍କ କରାଯାଇଛି। ଯଦି ଆପଣମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଓଡ଼ିଆ ଷ୍ଟାଣ୍ଡାର୍ଡ଼, ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ପାଠ ପଢ଼ିଥିବା ଦରକାର, ବା ସପ୍ତମରୁ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର, ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଟାଇପିଂ ନଲେଜ୍ ଆପଣଙ୍କର ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପିଂ କରିଥିବା ଦରକାର, ଏବଂ ଓଡ଼ିଆରେ ଆପଣଙ୍କର 20 ୱାର୍ଡ଼ ରହିଛି। ଦେଖନ୍ତୁ, ବୟସ ଆପଣଙ୍କର 18ରୁ 32 ବର୍ଷ ଭିତରେ ହୋଇଥିଲେ ଆପଣ ନିହାତି ଭାବରେ ଆବେଦନ କରିପାରିବେ। ଫି ଅଫ୍ ଏକ୍ଜାମିନେସନ୍ ରହିଛି 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏହି ହେଡ଼୍ରେ ଆପଣଙ୍କୁ ଟ୍ରେଜର ଚାଲାଣ କାଟିବାକୁ ପଡ଼ିବ, ନିହାତି ଭାବରେ ଆପଣମାନେ ଟ୍ରେଜର ଚାଲାଣ କାଟି ନିଅନ୍ତୁ। ଏବଂ SC/ST ପିଲାମାନଙ୍କୁ ଏଠି ଫ୍ରି ଅଫ୍ କଷ୍ଟରେ ଆବେଦନ କରିବାକୁ ପଡ଼ିବ, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ କେବେ ରହିଛି, 15/10/2020 ରହିଛି ତାର ଶେଷ ତାରିଖ। ଦେଖନ୍ତୁ, କିପରି ଆପଣମାନେ ଆବେଦନ କରିବେ, ଅଫିସ ଅଫ୍ ଦ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ ଅଥରିଟି କଳାହାଣ୍ଡି ଭବାନୀପାଟଣାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ପୋଷ୍ଟାଲ ମାଧ୍ୟମରେ କିମ୍ବା ଡ୍ରପ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏନ୍ଭଲପ୍ ଉପରେ ଲେଖନ୍ତୁ ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଜୁନିୟର କ୍ଲର୍କ ଆପଣଙ୍କୁ ଲେଖିବାକୁ ପଡ଼ିବ। ସମସ୍ତ ଡିଟେଲ୍ସ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଯେକୌଣସି ପୂର୍ବ ଭିଡ଼ିଓ ଆମର ଆସିଛି ସେଥିରେ ଏକ୍ଜାମ୍ରେ କ'ଣ କ'ଣ ରହିବ ସିଲାବସ୍, ସମସ୍ତ ଡିଟେଲ୍ସ ରହିଛି, କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଦେବେ, ସମସ୍ତ ଡିଟେଲ୍ସ ଏକା ରହିଛି। ତା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଦେଖିନିଅନ୍ତୁ, ସେଠି ମଧ୍ୟ ସମସ୍ତ ଡିଟେଲ୍ସ ରହିଛି। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆପଣମାନେ ଏଠି ସିଗ୍ନେଚର୍ ଦେଇ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ଡ୍ରପ୍ ବକ୍ସ ମାଧ୍ୟମରେ ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ।